ହିନ୍ଦୁ ଧର୍ମରେ ବ୍ରହ୍ମା, ବିଷ୍ଣୁ, ଐଶ୍ୱର ସବୁ ତିନିଟା ଯାକ ଅଲଗା। ସମସ୍ତେ ଜଣେ ପାଳନକର୍ତ୍ତା, ଜଣେ ଲାଳନକର୍ତ୍ତା, ଜଣେ ସୃଷ୍ଟିକର୍ତ୍ତା ହେଇଗଲେ, ଜଣେ ଧ୍ୱଂସକର୍ତ୍ତା ହେଇଗଲେ। କାହିଁକି ଯିବ? ତମ ଭିତରେ ପୁରା ଠାକୁର। ମନ୍ଦିର କ'ଣ ଦରକାର? ମନ୍ଦିର କ'ଣ ଦରକାର ବୋଲି ସାଙ୍ଗେ ସାଙ୍ଗେ କହିଦେବେ, ଆମ ହିନ୍ଦୁ ଧର୍ମକୁ କହି ପକେଇଲେ। ଆରେ ଚର୍ଚ୍ଚ ବି ଦରକାର ନାହିଁ କି ମସଜିଦ୍ ଦରକାର ନାହିଁ, କୌଣସି ଧର୍ମାଳୟ ଦରକାର ନାହିଁ। ସିଧାସଳଖ ଏଇଟା ତମ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ହେତୁବାଦୀ ଖାଲି ହିନ୍ଦୁ ପଛରେ ପଡ଼ିନାହାନ୍ତି। ହିନ୍ଦୁ ଗୋଟିଏ ଧର୍ମ ନୁହଁ, ହିନ୍ଦୀ ଗୋଟିଏ ଜୀବନଶୈଳୀ। ଏଇଟା ଆମର ସୁପ୍ରିମକୋର୍ଟ କହିଲେ, ଆମେ ନୁହଁ, କେଉଁ ହେତୁବାଦୀ କହିନାହାନ୍ତି। ଏଇଥିପାଇଁ କହିଲେ ଯେ ଗୋଟେ ଧର୍ମ ବୋଲି ଯେତେବେଳେ କହୁଛ, ତାର ଗୋଟେ ନିର୍ଦ୍ଦିଷ୍ଟ ଗ୍ରନ୍ଥ ଥାଏ, ନିର୍ଦ୍ଦିଷ୍ଟ ଠାକୁର ଥାଆନ୍ତି। ହିନ୍ଦୁ ବୋଲି ଯାହାକୁ କୁହାଯାଉଛି, ତାର ଆରମ୍ଭ ତିନି ପ୍ରକାର ନିରୀଶ୍ୱରବାଦୀ ଅଛନ୍ତି, ଯେଉଁମାନେ କି କୌଣସି ଠାକୁରରେ ବିଶ୍ୱାସ କରନ୍ତି ନାହିଁ। କିଏ ଗୋଟିଏ ଈଶ୍ୱର ବିଶ୍ୱାସ କରନ୍ତି, କିଏ ତିନୋଟି ଈଶ୍ୱର ବିଶ୍ୱାସ କରନ୍ତି, କିଏ ଲକ୍ଷ ଲକ୍ଷ ଈଶ୍ୱର ବିଶ୍ୱାସ କରନ୍ତି। ସମସ୍ତେ ହିନ୍ଦୁ ଧର୍ମର, ତଥାକଥିତ ହିନ୍ଦୁ ଧର୍ମର ପରିସର ଭିତରେ ଆସନ୍ତି। ସେଠି ଗୋରୁ ଖାଇଲା ଲୋକ ବି ଅଛନ୍ତି, ଗୋରୁକୁ ମାତା କଲା ବାଲା ବି ଅଛନ୍ତି, କୁକୁର ଖାଇଲା ଲୋକ ବି ଅଛନ୍ତି, କୁକୁରକୁ ମଧ୍ୟ ବାଇ ରଖିକିରି ଘରରେ ରଖିକି ପୂଜା କଲା ଭଳିଆ ଲୋକ ଅଛନ୍ତି। ବେଶଭୂଷାରେ ବିଭିନ୍ନ ପ୍ରକାର ବିଭିନ୍ନତା ଅଛି। କିଏ କ'ଣ ତାକୁ କହନ୍ତି, ସୂର୍ଯ୍ୟଙ୍କୁ ଠାକୁର ବୋଲି ମାନେନି। କେଉଁଠି ଆମର ନଥିଲା ଓଡ଼ିଶାରେ ବାହୁଙ୍ଗି ଧରା ଚଲା, ଏଗୁଡ଼ାକ ନଥିଲା, ଏଗୁଡ଼ାକ ଅନ୍ୟ ଜାଗାରୁ ଆସିଛି। ଆପଣମାନେ ଜାଣିଛନ୍ତି କେଉଁଠୁ ଆସିଛି। ଏ ବେପାର କାରବାର। ବିହାରରେ ଗୋଟେ ଛଟ୍ ପୂଜା ଅଛି, ଆମର ଛଟ୍ ପୂଜା ନାହିଁ। ଏଠି ଓଡ଼ିଶାରେ ଗ୍ରହଣ ବେଳେ ଆମେ ବଡ଼ ଚିନ୍ତିତ, ସେଇଟା ଗୋଟେ ହିନ୍ଦୁ ଧର୍ମର ବଡ଼ ଅଂଶ ବୋଲି କହୁଛନ୍ତି। ସେଇଟା ଗୋଟେ ଭାଣ୍ଡାମି, କାରଣ ଓଡ଼ିଆ କେବଳ ହିନ୍ଦୁ ନୁହନ୍ତି, ଏଇଟା କେବଳ ଓଡ଼ିଆଙ୍କ କାରବାର। ଯେଉଁ ଗ୍ରହଣ ବେଳେ ଆମ ଧର୍ମକୁ ଆଟାକ୍ ହେଇଗଲା ବୋଲି ପଞ୍ଝାଟେ କହୁଛନ୍ତି, ସେମାନେ ପହିଲା ନମ୍ବର ଭାଣ୍ଡ। କାରଣ ଭାରତର ଅନ୍ୟ ବହୁ ଜାଗାରେ ହିନ୍ଦୁମାନେ ଅଛନ୍ତି ଯେଉଁମାନେ କୌଣସି ପ୍ରକାରେ ଏ ଗ୍ରହଣ ଦ୍ୱାରା ଆଫେକ୍ଟେଡ଼ ନୁହନ୍ତି। ସେଇଟା ଗୋଟେ ଏ ଯେଉଁ ରାହୁ କେତୁ ଏ ଭାଣ୍ଡାମିରେ ବିଶ୍ୱାସ କରନ୍ତିନି। ଏଇଟା ହେଲା ଓଡ଼ିଆଙ୍କ କାରବାର। ଓଡ଼ିଆ କିନ୍ତୁ ବାଜା ବଜେଇ ଦେଲେ ଆମ ହିନ୍ଦୁ ଧର୍ମକୁ ଏମାନେ ଆଟାକ୍ କରି ପକେଇଲେ। ଏଗୁଡ଼ା ଭାଣ୍ଡାମି, ଏଗୁଡ଼ା ଲୋକଙ୍କୁ ଖାଲି ଡରେଇକିରି ଧମକେଇକି ରଖିବାର ପ୍ରକ୍ରିୟା। ତେଣୁ ୟାକୁ ତ ବିରୋଧ ହେବ ନିଶ୍ଚିତ ଭାବରେ। ପ୍ରତ୍ୟେକ ଧର୍ମ କହିଲେ ଯେ ଆମ ଧର୍ମାଳୟକୁ ଆସ, ଇଆଡ଼େ କହିବ ଯେ ଆମ ଠାକୁର ସବୁଆଡ଼େ, ଯେଉଁଠି ବି ଡାକ ହେବ ସିଆଡ଼େ କହିବ ଧର୍ମାଳୟକୁ ଆସ। କାହିଁକି? ବେପାର ଚାଲିବନି। ସବୁ ଧର୍ମରେ ଧର୍ମାଳୟ ମାନେ ମାଲାମାଲ, ସବୁ ଧର୍ମରେ ଧର୍ମ ଗୁରୁମାନେ। ଆଉ ଥରେ କହି ରଖିବା, ମାନେ ଯେଉଁମାନେ ଶୁଣୁଛ, ହିନ୍ଦୁ କଥା ଖାଲି ମୁଁ କହୁନି, ସବୁ ଧର୍ମକୁ କହୁଛି କ୍ଲିଅର ଟର୍ମସରେ। ସବୁ ଧର୍ମର ଧର୍ମାଳୟ ମାଲାମାଲ, ସବୁ ଧର୍ମର ଧର୍ମଗୁରୁ ମାଲାମାଲ। କିଏ ମାଲାମାଲ ନୁହନ୍ତି? କିଏ ଭୋଗୁଛନ୍ତି? ବିଚାରା ଭକ୍ତଟିଏ ବାହାରେ ନେଉରା ହେଇକି ପଡ଼ିଛି, ସିଏ ହେଲେ ଖାଲି ବିଶ୍ୱାସେ ମିଳେ କୃଷ୍ଣ, ଧରିଛି ବିଶ୍ୱାସଟିକୁ। ମାଲଟିଏ, ମାଲଟା ଧରିକିରି ଧର୍ମଗୁରୁ ତାଙ୍କ ବାଟରେ, ସିଏ ପୁରା ଆମ ପୁରୀର ସେବାୟତ୍ତ ଭଳିଆ ସେବାକୁ ସେ ଆୟତ୍ତ କରିଛନ୍ତି, କଣ୍ଟ୍ରୋଲ କରିଛନ୍ତି। ସେବକ ନୁହନ୍ତି, ସେବକ ତ ଖୁଚୁରା ଲୋକ ନା, ସେବାୟତ୍ତ। ସେବାକୁ ଫୁଲ୍ କଣ୍ଟ୍ରୋଲରେ। ଆମ ବାଟରେ ତମେ ଠାକୁରଙ୍କ ପାଖକୁ ଯିବ, ଡାଇରେକ୍ଟ ଚାଲିଯିବ। ହଁ, ଆମେ ବସୁଛୁ କ'ଣ ପାଇଁ? ଇଆଡ଼େ ସକଳ ଘଟେ ନାରାୟଣ ବଦ୍ରିକା ଯିବି କି କାରଣ। ଇଏ ବି ସତ, ସିଏ ବି ସତ। ନାହିଁ, ଗୋଟିଏ ଜିନିଷ ସତ, ଆତ୍ମବିଶ୍ୱାସ, ସ୍ୱାଭିମାନ, ସମ୍ବିଧାନ। ଧାରା 51A, ଯେଉଁଟା ଆମ ସମ୍ବିଧାନର ପ୍ରାଥମିକ ଦାୟିତ୍ୱ ବୋଲି ଲେଖା ହେଇଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ସେଥିରେ ଧାରା ଏଚ୍ରେ ଲେଖା ହେଇଛି ପ୍ରତ୍ୟେକ ମଣିଷ ବୈଜ୍ଞାନିକ ଚିନ୍ତାଧାରା। ବୈଜ୍ଞାନିକ ଚିନ୍ତାଧାରା କହିଲେ ଯୋଡ଼ିଏ କଥା ବୁଝାଏ। ଯଦି କିଛି କହୁଛ ଏବଂ ତାହା ଗ୍ରହଣଯୋଗ୍ୟ ହେବାକୁ ଚାହୁଁଛ, ତେବେ ସଦ୍ୟ ପ୍ରମାଣଟି ଦିଅ, ଆଖିଆରେ କରେଇକି ଡେମନଷ୍ଟ୍ରେଟ୍ କର, ଯାହାର ବୈଜ୍ଞାନିକ ସତ୍ୟତା ଅଛି ସେଭଳି ଡେମନଷ୍ଟ୍ରେଟ୍ କର, ଦେଖାଅ, ପ୍ରମାଣ ଦିଅ, ଅଥବା ଗୋଟେ କୋଜେଣ୍ଟ ଥିଓରି ଦିଅ, ଗୋଟେ ଯୁକ୍ତିସଙ୍ଗତ ଭାବନା ମୋତେ ଆଣିକି ଦିଅ, ଯେଉଁଠୁ କି ମୁଁ ଇନଫର୍ କରିକିରି ତାକୁ ପରଖି ଦେଖିବି ଏ କଥାର ଯୁକ୍ତିଯୁକ୍ତତା କେତେ। ଏଇ ଯୋଡ଼ିଏ ଛଡ଼ା ତୃତୀୟ ଜିନିଷ ନାହିଁ ଯାହାକୁ ମୁଁ ଗ୍ରହଣ କରିବି। ଆଇନଷ୍ଟାଇନ କହିଛନ୍ତି, ଧର୍ମଗ୍ରନ୍ଥ କହିଛି, ସେ ନ୍ୟୁଟନ କହିଛନ୍ତି, ପ୍ରମାଣ। ଆଇନଷ୍ଟାଇନ କହିଲେ ଭଗବାନ ଅଛନ୍ତି, ମାର୍ଗୁଲିଓ ଆଇନଷ୍ଟାଇନ ଭଗବାନଙ୍କ ଉପରେ ରିସର୍ଚ୍ଚ କରିନାହାନ୍ତି। ଆଇନଷ୍ଟାଇନ E = mc² କହିଛନ୍ତି, ସେତିକି କୁହନ୍ତୁ। ଭଗବାନ ଉପରେ କହିଲେ ଆମର ବିଶ୍ୱାସ କରିବାର ନାହିଁ। ସିଏ ବିଶ୍ୱାସ କରନ୍ତୁ, ଆମର କ'ଣ ବାସିଗଲା? ସିଏ କହିନାହାନ୍ତି କେବେ ହେଲେ। କିନ୍ତୁ ବହୁତ ଲୋକ ଆମକୁ କହନ୍ତି ଆଇନଷ୍ଟାଇନଙ୍କ ଭଳିଆ ଲୋକ ସେ ବିଶ୍ୱାସ କରୁଛନ୍ତି। ଆରେ କରନ୍ତୁ, ସେ ଗଞ୍ଜେଇ ଖାଉଥିବେ। ଆଇନଷ୍ଟାଇନଙ୍କ ଭଳିଆ ଲୋକ ଗଞ୍ଜେଇ ଖାଉଥିଲେ, ମୁଁ ଖାଇବିନି ନା ସେ ଖାଉଥିଲେ ବୋଲି? ସିଏ ଯେଉଁଥିରେ ନାଁ କରିଛନ୍ତି ତାକୁ ମାନିବି, ତା ବାହାରେ ଯାହା କହିଲେ ମାନିବାର ନାହିଁ। କେହି ବି ମାନିବା ଉଚିତ ନୁହଁ। ଆଉ ସତ କହିଗଲେ ଆପଣମାନେ ମଧ୍ୟ ମାନନ୍ତି ନାହିଁ। ଯେଉଁ ଭକ୍ତି ଦେଖାନ୍ତି, ଭକ୍ତି ଲୋକ ଦେଖାଣିଆ, ଭକ୍ତି ଲୋକ ଦେଖାଣିଆ। କୌଣସି ମଣିଷ ଯିଏ ଧାର୍ମିକ, ଯିଏ ଭାରି ଭକ୍ତ ବୋଲି ଦେଖେଇ ହେଉଛି, ସିଏ କେବେ ହେଲେ ପ୍ରକୃତରେ ବିଶ୍ୱାସ କରେ ନାହିଁ ଯେ ପ୍ରତ୍ୟେକ ମଣିଷ ଭିତରେ ଭଗବାନ ଅଛନ୍ତି। ଯଦି ଏଇଟା ବିଶ୍ୱାସ କରିଥାନ୍ତେ, ଜାତି ଭେଦ ନଥାନ୍ତା, ଜାତି ଜାତି ନାଁରେ ଏତେ ଘୃଣା ଭାବ ନଥାନ୍ତା, ଏତେ ନିଜକୁ ନିଜେ ବଡ଼ ଭାବିବାର ଚିନ୍ତାଧାରା ନଥାନ୍ତା। ସକଳେ ଘଟେ ନାରାୟଣ, ବଦ୍ରିକା ଯିବି କି କାରଣ? ନା ବଦ୍ରିକାରେ ଭାରି ଭିଡ଼ ତ। କିନ୍ତୁ ତାହେଲେ ବିଶ୍ୱାସ କାହା ଉପରେ? ଆମ ବିଷ୍ଣୁ ନିଜେ କହିଦେଲେ, ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ରହେ ନାହିଁ। ଯୋଗିନାନ ହୃଦୟ ନଚ, ଯୋଗୀମାନଙ୍କ ହୃଦୟରେ। ଯୋଗୀ ଯାଇକିରି ଖାଲି କୁଆଡ଼େ ହିମାଳୟରେ ତାଙ୍କୁ ଖୋଜି ପକାନ୍ତି। ହିମାଳୟରେ କାହିଁ ଖୋଜୁଛ? ସେ ତ ଏଇଠି ଅଛନ୍ତି, ପୁରୀରେ ଅଛନ୍ତି, କୁଆଡ଼େ ବଦ୍ରିନାଥରେ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି। ହିମାଳୟରେ ଯାଇ ଖୋଜି ପକାଉଛ କାହିଁ? ଯାହା ହଉ, ସଚ୍ଚା ଭଗବାନଙ୍କୁ ଖୋଜୁଛନ୍ତି ଯାଇକି ହିମାଳୟରେ, ତାଙ୍କ ହୃଦୟରେ ବି ମୁଁ ନଥାଏ। ମଦ୍ଭକ୍ତା ଯତ୍ର ଗାୟନ୍ତି, ଭକ୍ତମାନେ, ଆପଣମାନେ ଯଦି ଭକ୍ତ, ଆମେ ନୁହଁ, ଆମର ଲେନା ଦେନା ନାହିଁ ତାଙ୍କ ସାଙ୍ଗରେ। ଆପଣମାନେ ବହୁତ ଭକ୍ତ, ଆପଣମାନେ ଯେଉଁଠି ଅଛନ୍ତି ଆପଣ ପାଖରେ ହିଁ ସେ ରହନ୍ତି ବୋଲି ଭଗବାନ ବିଷ୍ଣୁ ତ ନିଜେ କ'ଣ କହିଲେ? ଆପଣ କାହିଁ ଦୌଡ଼ୁଛନ୍ତି କେଉଁଠି ପାଣି ଢାଳିବେ, କେଉଁଠି ଘିଅ ଢାଳିବେ, କେଉଁଠି କ୍ଷୀର ଢାଳିବେ ବୋଲି? ସେପଟେ ଆପଣ ଭିତରେ, ନିଜ ଭିତର ଭଗବାନଟାକୁ ଖୋଜୁନାହାନ୍ତି, ଆଉ ଗୋଟେ ଲୋକ ଭିତରେ ଭଗବାନଟା ଯେଉଁ ଅଛି ତାକୁ ଟିକେ ସମ୍ମାନ ଦେଖାଉନାହାନ୍ତି। କେହି ପ୍ରକୃତ ଭକ୍ତ ନୁହନ୍ତି, ସମସ୍ତେ ନାଟ କରୁଛନ୍ତି, ଭକ୍ତ କେହି ନୁହନ୍ତି। କେଉଁ ଧର୍ମର ନିର୍ଯାସରେ କେହି କହିନି ଯେ ଠାକୁର ଏଇଠି ଅଛନ୍ତି ସେଇଠି ନାହାନ୍ତି। ସମସ୍ତେ କହନ୍ତି ଠାକୁର ସର୍ବବିଦ୍ୟମାନ। ସର୍ବ ମାନେଟା କ'ଣ ରେ ବାପା? ସବୁଆଡ଼େ ନା? ତ ଦୌଡ଼ୁଛ କୁଆଡ଼େ? ତମରି ଭିତର ଠାକୁରଙ୍କୁ ଦେଖୁନ। ସଂସ୍କାର ନଷ୍ଟ, ସଂସ୍କାର କେଉଁଠି ବୋଲି ଯେଉଁମାନେ କହୁଛନ୍ତି, ତାଙ୍କରି ଘରେ ତାଙ୍କ ପୁଅ ଯେ ତାଙ୍କ କଥା ଶୁଣିବେନି, ତାଙ୍କ ନାତି ନାତୁଣୀ ଶୁଣିବେନି। ସମାଜର ଯେଉଁ ପରିବର୍ତ୍ତନ ସୁଅରେ ଯେଉଁଟା ଚାଲିଛି ସେଇଟା ହିଁ ଷ୍ଟାଣ୍ଡ କରିବ। ଇଏ ତଥାକଥିତ କିଛିଟା ଧଳାବାଳିଆ କହିବେ ଜିନ୍ ପ୍ୟାଣ୍ଟ ପିନ୍ଧିଦେଲା, ଯେମିତି ଆମକୁ କହିଲେ ଚିକେନ ବିରିୟାନୀ ଖାଇଦେଲା। ବିଶ୍ୱାସ କରନ୍ତୁ, ଯେତେବେଳେ ଏଇ କଥା ଶୁଣିଲି, ମୁଁ ବେଶୀ ଭୁବନେଶ୍ୱର ବୁଲିନି, ଦେଖିନି, ବେଶୀ ଜାଗା ଯାଇନି। ମୋ କାମସ୍ଥଳୀକୁ ମୁଁ ଯାଏ, ଫେରି ଆସେ, ଦୋକାନକୁ ଟିକେ ଯାଏ, ବେଶୀ ଆଡ଼ ଜାଣିବାର ଆଗ୍ରହ ମୋର ଏତେ ନାହିଁ। ଏ ଚିକେନ ବିରିୟାନୀ ଖାଇଦେଲେ ବୋଲି ଯେତେବେଳେ କହିଲେ, ମୁଁ ତ ଖାଏନି ଚିକେନ ବିରିୟାନୀ, କେବେ ଜୀବନରେ ବି ଖାଇନି, ତଥାପି ଦେଖେ ଟିକେ। ଆରେ ଭୁବନେଶ୍ୱରରେ ଗଳି ଗଳିରେ ବିରିୟାନୀ, ବିରିୟାନୀ ଯେମିତି ଗୋଟେ ଅଖାଦ୍ୟ, ଯେମିତି ହେତୁବାଦୀ ମାନେ ପ୍ରଥମେ ଖାଇଦେଲେ ଯେମିତି। ସାର୍, ତମେ ଭିଡ଼ୁଛ ଯାଇକିରି ସବୁଦିନ, ଆଉ ସୂର୍ଯ୍ୟ ପରାଗରେ ଖାଇଦେଲୁ ବୋଲି ଅସୁବିଧା? ତମେ ବିରିୟାନୀ ନ ଖାଇଲେ ବା ତମର ରାତିରେ ନିଦ ହେଉନଥିବ। ବିରିୟାନୀ ଖାଇଦେଲେ, ହଁ ସବୁ ଚାଲିଛି। ଭଦ୍ରଲୋକ କାହାକୁ ଦେଖାଉଛନ୍ତି? ସାମ୍ନାସାମ୍ନି ଆସନ୍ତୁ, କଥାବାର୍ତ୍ତା ହେବା, ଦେଖିବା କାହା ପ୍ୟାଣ୍ଟର ମୂଲ୍ୟ କେତେ।